ନମସ୍କାର, ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ ଓଡ଼ିଆ ଘରର ପ୍ରସିଦ୍ଧ ଶିମ୍ବ ସନ୍ତୁଳାର ରେସିପି ଦେଖିବା। ଖାଇବାକୁ ଯେତିକି ସୁଆଦିଆ, ଦେହ ପାଇଁ ବି ସେତିକି ହିତକାର। ବହୁତ ସହଜ ଆଉ ବହୁତ କମ୍ ଟାଇମ୍ରେ ବନି ବି ଯାଏ। ଚାଲନ୍ତୁ ଆରମ୍ଭ କରିବା। ତା ପାଇଁ ମୁଁ ଏଇଠି ନେଇଛି ତିନିଟା ମିଡ଼ିୟମ୍ ସାଇଜ୍ର ବାଇଗଣ, 25ଟା ପାଖାପାଖି ଶିମ୍ବ, ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ, ଚାରିଟା ସାରୁ। ବାଇଗଣକୁ ଏଇଠି ଲମ୍ବା ଲମ୍ବା କରି କାଟି ନେବା। ଆଉ ଏଇଠି ମୁଁ ଯେମିତି ବାଇଗଣକୁ ଲମ୍ବା ଲମ୍ବା କରି କାଟୁଛି, ସବୁ ପରିବାକୁ କାଟିକି ଏମିତି ରଖିନେବା। ଏବେ ଆମେ ଗ୍ୟାସରେ ଗୋଟେ କଢ଼େଇ ବସେଇକି ସେଥିରେ 2 କପ୍ ପାଣି ଦେବା ଆଉ ପାଣିଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣି ଏବେ ଭଲ ଭାବରେ ଫୁଟିଗଲାଣି, ଦେଖନ୍ତୁ। ଆମେ ଯେଉଁ କାଟିକି ରଖିଥିବା ପରିବା, ସେସବୁକୁ ଏଥିରେ ପକାଇବା। ତା ସାଙ୍ଗରେ ସ୍ୱାଦ ହିସାବରେ ଲୁଣ ପକାଇବା। ଏବେ ଆମେ ଆକୁ ଘୋଡ଼ାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଏମିତି ମଝିରେ ମଝିରେ ଢାଙ୍କୁଣୀ କାଢ଼ି ଏମିତି ଟିକେ ଟିକେ ଗୋଳେଇ ନେବା। ଗୋଟେ ବଡ଼ ହେମଦସ୍ତାରେ ପାଖାପାଖି ଦୁଇଟା ରସୁଣକୁ, ଏମିତି ଛୋପା ଲାଗିଥିବ, ତାକୁ ଦରଛେଚା କରି ଛେଚି ନେବା। କିଛି ସମୟ ପରେ ଦେଖନ୍ତୁ, ଆମର ପରିବା ଏଠି ଭଲ ଭାବରେ ସିଝି ଯାଇଛି। ଦେଖିନେବେ, ପରିବା ଗୁଡ଼ାକ ଏମିତି ଭଲ ଭାବରେ ନରମ ହେଇକି ସିଝିଥିବ। ସିଝା ଯାଇଥିବା ପରିବାକୁ ଆମେ ଏବେ ଆଉ ଗୋଟେ ପାତ୍ରରେ କାଢ଼ିଦେବା ଆଉ ସେମ୍ କଢ଼େଇକୁ ଗ୍ୟାସରେ ବସାଇବା। ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଭଳିଆ ସୋରିଷ ତେଲ ନେଇଛି। ସେଥିରେ ହାଫ୍ ଟି ସ୍ପୁନ୍ ଭଳିଆ ପଞ୍ଚ ଫୁଟଣ ଦେବା ଆଉ ଦୁଇଟି ଶୁଖିଲା ଲଙ୍କାକୁ ପକାଇବା। ତା ସହିତ ରସୁଣ ଛେଚାକୁ ପକାଇବା। ଏଠି ରସୁଣକୁ ଆମେ ନାଲି ନାଲି ହେବା ଯାଏଁ ଟିକେ ଗୋଳେଇ ଗୋଳେଇ ଭାଜି ନେବା। ଦେଖିପାରୁଥିବେ, ରସୁଣଟା ଏବେ ନାଲି ହେଇ ଭାଜି ହେଇଗଲାଣି। ତ ଆଗରୁ ରଖିଥିବା ପରିବା ସିଝାକୁ ପକାଇଦେବା ଆଉ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଘୋଡ଼ାଇ ଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼ାଇ ରଖିବା। ଗୋଟେ ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ପରିବାକୁ ଏମିତି ଟିକେ ମିଶାଇ ଦେବା। ମିଡ଼ିୟମ୍ ଆଞ୍ଚରେ ଏବେ ଆଉ 2-3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ଭଲ ଭାବରେ ଆମର ଘୁଡ଼ଘୁଡ଼ ହେଇକି ଫୁଟିଗଲାଣି। ଏବେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା ଆଉ ରେଡ଼ି ହେଇଗଲା ଆମର ଶିମ୍ବ ସନ୍ତୁଳା। ଏହି ରସୁଣ ବୁଟା ଶିମ୍ବ ସନ୍ତୁଳାକୁ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଗରମ ଗରମ ଆକୁ ରୁଟି ସହିତ, ଭାତ ସହିତ ବି ଆପଣ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର।